ଏ ଦୃଶ୍ୟ କଟକ ମହାନଗର ନିଗମ ଅନ୍ତର୍ଗତ ଗମାଣ୍ଡିଆ ନ୍ୟୁ କଲୋନୀର। ଅଳ୍ପ ସମୟର ବର୍ଷାରେ ଉକ୍ତ ଅଞ୍ଚଳରେ ପାଣିର ସୁଅ ଛୁଟୁଛି। ଉକ୍ତ ପାଣି ଘେରରେ ରହି ସେଠାକାର ବାସିନ୍ଦା ନାଇଁ ନଥିବାର ଅସୁବିଧା ଭୋଗୁଛନ୍ତି। କହିବେ କାହାକୁ, ଶୁଣିବ କିଏ? ଏ ଅବସ୍ଥା କେବଳ ଆଜିର ନୁହେଁ, ଦୀର୍ଘ ଦିନର। ଭୋଟ ଆସିଲେ ନେତା ଆସନ୍ତି, କଟକ ସହରବାସୀଙ୍କ ମନରେ ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାର, କଟକ ସହରକୁ ୟୁରୋପ ସହର କରିଦେବାର ରଙ୍ଗୀନ ସ୍ୱପ୍ନ ବୁଣନ୍ତି। ନିର୍ବାଚିତ ହୋଇ ଗାଦିକୁ ଗଲା ପରେ ପାସୋରି ଯାଆନ୍ତି ପ୍ରତିଶ୍ରୁତି, ପାଲିଟିଯାଏ ପ୍ରତାରଣା, ଲୋକ ଭୋଗନ୍ତି ନାନା ଯନ୍ତ୍ରଣା। ଏପରି ଜଳବନ୍ଦୀ ଅବସ୍ଥା କେବଳ ଗମାଣ୍ଡିଆ ନ୍ୟୁ କଲୋନୀର ନୁହେଁ, ସମଗ୍ର କଟକ ସହରର। ବର୍ତ୍ତମାନ ଯେପରି କଟକ ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେଇଛି, ଏପରି ଅବସ୍ଥା ଲାଗି ରହିଲେ ତେବେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହୋଇଯିବ। ଏଥିପ୍ରତି ମହାନଗର ନିଗମ କର୍ତ୍ତୃପକ୍ଷ ନଜର ପଡ଼ିବ କି? ବ୍ୟୁରୋ ରିପୋର୍ଟ, ବିତର୍କ ନ୍ୟୁଜ୍।